ଜୀବନର କିଛି ଅପ୍ରିୟ ସତ ହୁଏତ କାହାକୁ କଷ୍ଟ ଦେଇପାରେ, ହୁଏତ କାହାକୁ ଦୁଃଖ ଲାଗିପାରେ, କିନ୍ତୁ ଏହା ନିରାଟ ସତ୍ୟ। ବହୁ କିଛି ଲୋକ କୁହନ୍ତି ବୋହୂ ଶାଶୁ ସମ୍ପର୍କକୁ ନେଇକରି ବୋହୂ ବହୁତ ଖରାପ, ଆଉ କିଛି ଲୋକ କୁହନ୍ତି ଶାଶୁ ବହୁତ ଖରାପ। ଆକ୍ଚୁଆଲି ସତ କହିବାକୁ ଗଲେ ଏଠି ବୋହୂର କିଛି ଦୋଷ ନଥାଏ। ଜାଣିଛନ୍ତି କାହିଁକି? ବୋହୂଟିଏ ଯେତେବେଳେ ଶାଶୁଘରକୁ ଆସେ ନା, ଝିଅଟି ବିବାହିତ ହେଇକିରି ଶାଶୁ ଶ୍ୱଶୁରଙ୍କ ହିସାବରେ, ଘର ପରିବେଶ ହିସାବରେ ଖାପ ଖାଇକି ଚଳିବାକୁ ତାକୁ ଟିକେ ଟାଇମ ଲାଗେ। ଶାଶୁ ଘରର ମୁଖ୍ୟ ହିସାବରେ ବା ଶ୍ୱଶୁର ଘରର ମୁଖ୍ୟ ହିସାବରେ ଯେମିତି ବୋହୂକୁ ବ୍ୟବହାର ଦେଖେଇବେ ଏବଂ ଶିକ୍ଷା ଦେବେ ନା, ସେମିତି ବୋହୂଟିଏ ଶିକ୍ଷା ପାଇଥାଏ ଏବଂ ବ୍ୟବହାର ଦେଖି ବ୍ୟବହାର ଦେଇଥାଏ। ସେ ସେତିବେଳେ ଗୋଟେ ମାଟିର ପିଣ୍ଡୁଳା ବନିଯାଏ। ତାକୁ ଆପଣ ଯେମିତି ଗଢ଼ିବେ ସେମିତି ତିଆରି ହବ ସେ। କିନ୍ତୁ ବହୁ ଲୋକ କୁହନ୍ତି କି ବୋହୂର ଏଠି ଭୁଲ ଥାଏ। ଟୋଟାଲି ଆଜ୍ଞା, ବୋହୂର କିଛି ବି ଭୁଲ ନଥାଏ। ଆଉ ରହିଲା ଶାଶୁଙ୍କ କଥା। ଶାଶୁ ସବୁବେଳେ କଣ କରନ୍ତି ଜାଣିଛନ୍ତି? ଶାଶୁମାନେ ସବୁବେଳେ ପର ବୁଦ୍ଧି, ପର ଶିକ୍ଷାରେ ବାଟ ଚାଲିଥାନ୍ତି। କିଛି ବନ୍ଧୁବାନ୍ଧବକୁ ନେଇକରି ଏବଂ କିଛି ସାଇ ପଡ଼ିଶା ମାନଙ୍କୁ ନେଇକରି ସେମାନଙ୍କ କଥାରେ ଭାସି ଯାଆନ୍ତି। ସେମାନଙ୍କ ଶିକ୍ଷାରେ ବହୁକୁ ସେମାନେ ବ୍ୟବହାର ଦେଇଥାନ୍ତି। ତାଙ୍କ ନିଜସ୍ୱ ଶିକ୍ଷା ନଥାଏ, ସେଗୁଡ଼ା ନିଜସ୍ୱ ବୁଦ୍ଧି ନଥାଏ ସେଗୁଡ଼ା। ବୁଝିପାରିଲେ ତ? ଶାଶୁମାନେ ସବୁବେଳେ ବୋହୂକୁ ଝିଅ ଭଳି କେବେ ବି ଭାବନ୍ତିନି। ବୋହୂକୁ ଭାବନ୍ତି କି ଇଏ ଗୋଟେ ପର ଝିଅ ଆସିଛି ଆମ ଘର ଭାଙ୍ଗିଦେବ, ମୋ ପୁଅକୁ ମୋଠୁ ଦୂରେଇ ଦବ, ଆମ ଘରକୁ ଟଙ୍କା ପଇସା ଦବନି, ଆମେ କେମିତି ଚଳିବୁ, କେମିତି ରହିବୁ, ଆମ ସେବା ଶୁଶ୍ରୂଷା କରିବନି, ପୁଅକୁ ନେଇକି ବାହାରକୁ ପଳେଇଯିବ। ଆକ୍ଚୁଆଲି ଭୁଲ ଆଜ୍ଞା, ସେସବୁ ଭୁଲ ଥାଏ। ଆକ୍ଚୁଆଲି ମୁଁ ପ୍ରଥମରୁ କହିଛି, ଗୋଟେ ବୋହୂକୁ ତା ଶାଶୁ ଶ୍ୱଶୁର ଯେମିତି ବ୍ୟବହାର କରିବେ, ଯେମିତି ଶିକ୍ଷା ଦେବେ, ସେମିତି ହିଁ ସେ ଶିକ୍ଷା ପାଇବ। ଏବଂ ଆଉ ଗୋଟିଏ କଥା, ମୋତେ ଏତିକି ସାମାନ୍ୟ କଥା ବି ବୁଝିପାରନ୍ତିନି ଶାଶୁ ଶ୍ୱଶୁର ମାନେ, ପର ଶିକ୍ଷାରେ ଆମେ ଚାଲିଲେ କି ରହିଲେ କିଛି ଲାଭ ନାହିଁ। କାହିଁକି ନା ଶେଷ ଅବସ୍ଥାରେ ଆମ ବୋହୂ ହିଁ ଆମର ସବୁ କିଛି କରିଥାଏ। କୌଣସି ସାଇ ପଡ଼ିଶା କି ବନ୍ଧୁବାନ୍ଧବ ନଥାନ୍ତି, ଏମିତିକି ନିଜ ଝିଅ ପୁଅ ବି ନଥାନ୍ତି। କାହିଁକି ନା ଝିଅ ବିବାହ ହେଇକି ଶାଶୁ ଘରକୁ ପଳାଏ, ତା ଘର ସଂସାର ତାକୁ ଲାଗେ ଏବଂ ପୁଅଟିଏ ରୋଜଗାରକ୍ଷମ ହେଇଥିବାରୁ ସେ ବାହାରକୁ ପଳାଏ, ରୋଜଗାର କରି କିଛି ପଇସା ଟଙ୍କା ନେଇ ଆସେ ଘର ଚଳିବା ପାଇଁ, ଗଣ୍ଡେ ମୁଠେ ଭଲରେ ଖାଇ ରହିବା ପାଇଁ। ତ ଏଇ ଶେଷ ଅବସ୍ଥାରେ ନା, ବୃଦ୍ଧ ଅବସ୍ଥାରେ ଏଇ ବୋହୂଟି ହିଁ ସବୁ କିଛି ଦେଇଥାଏ। ତ ବୋହୂକୁ ଦୟାପୂର୍ବକ କୌଣସି ମତେ ଖରାପ ବାଟକୁ ନିଅନ୍ତିନି କିମ୍ବା ଖରାପ ବ୍ୟବହାର କରନ୍ତିନି, ଝିଅ ଭଳି ବ୍ୟବହାର କରନ୍ତି। ମୋର ସମସ୍ତ ଶାଶୁ ଶ୍ୱଶୁରଙ୍କୁ ନିବେଦନ। ଜୟ ଜଗନ୍ନାଥ।